ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଭିଡ଼ିକି ଗୋଟିଏ ପଟେ ଖତ ଖାଉଛି କମ୍ପ୍ୟୁଟର, ଅନ୍ୟପଟେ ଚାକିରିରୁ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ଆତ୍ମାହୁତି ଧମକ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଝାରସୁଗୁଡ଼ା ସହରରେ ଥିବା ପୁରୁଣା ବସ୍ତି ମ୍ୟୁନିସିପାଲିଟି ନୋଡାଲ ହାଇସ୍କୁଲ। ବିଦ୍ୟାଳୟରେ 16 କମ୍ପ୍ୟୁଟର ଅଛି, କିନ୍ତୁ ଛାତ୍ରଛାତ୍ରୀମାନେ ଗତ 2 ବର୍ଷ ହେଲା ଶିକ୍ଷକ ନଥିବାରୁ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଝାରସୁଗୁଡ଼ା ଜିଲ୍ଲାର 69 ସରକାରୀ ବିଦ୍ୟାଳୟରେ 69 ଜଣ କମ୍ପ୍ୟୁଟର ଶିକ୍ଷକ ସହ ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ହୋଇ ଘରେ ବସିଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ICT ଲ୍ୟାବ୍‌ଗୁଡ଼ିକ ମଧ୍ୟ ଅଚଳ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟରର ଆବଶ୍ୟକତା ରହିଥିବା ବେଳେ ସରକାର ତୁରନ୍ତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆମର ସ୍କୁଲରେ 16 କମ୍ପ୍ୟୁଟର ଅଛେ, ଆଉ 2 ବରଷ ଆଗରୁ ଟିଚରମାନେ ବି ଥିଲେ, କିନ୍ତୁ ଏଖେନ୍ ତାଙ୍କୁ ବହରେଇ ଦିଆଯାଇଛି ଯେ ଆମେ କମ୍ପ୍ୟୁଟର କ୍ଲାସ୍ କରିନି ପାରବାର୍। ବେଲେ ଆମେ ଚାହୁଁଛୁ ଯେ କମ୍ପ୍ୟୁଟର ବି ପଢ଼ବାର୍ ଲାଗି ଚାହୁଁଛୁ। ବେଲେ ସରକାର ନୁ ଏଇଟା ଦରଖାସ୍ତ ଅଛି ଯେ ସେ ଆମକେ କିଛିଟା ଟିଚର କମ୍ପ୍ୟୁଟର ଲାଗି ପଠାବେ, ଆଉ ଆମେ ବି କମ୍ପ୍ୟୁଟର ବିଷୟରେ କିଛି ଜାଣିପାରମୁ। ସାର୍, ଆମ ସ୍କୁଲରେ ତ 16 କମ୍ପ୍ୟୁଟର ଅଛେ, ଲେକିନ୍ ଟିଚରର ଅଭାବରୁ ଆମେ ପଢ଼ିନି ପାରବା। ଆମେ ବି ଚାହୁଁଛୁ କି ଆମେ ଏଖେନ୍ 10th କ୍ଲାସ୍ରେ ପଢ଼ୁଛୁ, ଏଖେନ୍ କମ୍ପ୍ୟୁଟର ଶିଖିବା ଲାଗି ଚାହୁଁଛୁ। ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚାଇବା ପାଇଁ ଦୀର୍ଘ 5 ବର୍ଷ ଧରି ICT ଯୋଜନାରେ କାର୍ଯ୍ୟକାରୀ ଆସୁଥିବା 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ପୁନଃ ନିଯୁକ୍ତି ଦାବି ଜୋର ଧରିଛି। ଗତ 9 ତାରିଖରେ ଭୁବନେଶ୍ୱର ଓସେପା ଅଫିସ ଆଗରେ ପୁନଃ ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଥିବା ଶିକ୍ଷକ ଫିନାଇଲ୍ ପି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେ ପୁଣି ମାଷ୍ଟର କ୍ୟାଣ୍ଟିନ୍ରେ ଆନ୍ଦୋଳନ କରି କଳା ବ୍ୟାଚ୍ ପିନ୍ଧିଛନ୍ତି ଶିକ୍ଷକ। ସେପଟେ ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ବିଷୟକୁ ବାଧ୍ୟତାମୂଳକ କରିବା ସହ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଇ ପାଠଶାଳାରେ ଛଟେଇ ଶିକ୍ଷକଙ୍କୁ ପଢ଼ାଇବାର ସୁଯୋଗ ଦେବାକୁ କହିଛନ୍ତି ଶିକ୍ଷାବିତ୍। 9 ତାରିଖ ଦିନ ଓସେପା ଡାଇରେକ୍ଟରଙ୍କୁ ଜଣେଇକିରି ସେଠି ଅହରାତ୍ର ଆମରଣ ଅନଶନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲୁ, ଆଉ ସେଇ ଆମରଣ ଅନଶନ ଆମର ଏବେ ବି ଜାରି ରହିଛି, ଆଗକୁ ବି ଜାରି ରହିବ। ଯେଉଁ କମ୍ପ୍ୟୁଟର କଥା ଆପଣମାନେ କହୁଥିଲେ, ଆମକୁ ଆଜକୁ 2 ବର୍ଷ ହେଲା ଛଟେଇ କରିଦେଲେଣି, ଖାଲି ଡିଜିଟାଲ ବୋଲି ସ୍ୱପ୍ନ ଦେଖି ଚାଲିଛନ୍ତି, କିନ୍ତୁ ସେଇ 4000 ICT ଲ୍ୟାବ୍ ଏବେ ଖତ ଖାଉଛି। ଚକଡ଼ି ଡଷ୍ଟର ଯେମିତି ଗୋଟେ ଦରକାରୀ ଜିନିଷ, ସେମିତି ଭାବରେ ଆପଣଙ୍କର କମ୍ପ୍ୟୁଟର ଗୋଟେ ଅତି ଜରୁରୀ ଜିନିଷ, କେବଳ ପାଠ ପାଇଁ ନୁହେଁ, ଅନ୍ୟାନ୍ୟ ସାଧନ ପାଇଁ ମଧ୍ୟ, ସରକାରଙ୍କ ମିଟିଂ ପାଇଁ, ଅନଲାଇନ୍ ମିଟିଂ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମ୍ପ୍ୟୁଟର ଆବଶ୍ୟକତା। ପ୍ରତ୍ୟେକ ଦିନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାକୁ ଛାଡ଼ିକିରି ଆଉ ବର୍ତ୍ତମାନ ରହିପାରିବେ ନାହିଁ, କିନ୍ତୁ ସରକାର ଯେଉଁ ଯୋଜନା କରିଛି, ଯେଉଁ ସ୍କୁଲ ମାନଙ୍କରେ କମ୍ପ୍ୟୁଟର ଦେଇଥିଲା ତାକୁ ବର୍ତ୍ତମାନ ବନ୍ଦ କରିଦେଉଛି, ସେଟା ଦୁଃଖର କଥା। ଏଥିରେ କ'ଣ ହେଉଛି ଯେ କ୍ୱାଲିଟି ଏଜୁକେସନ ଯାହା ଆମେ କହୁଛୁ, ଗୁଣାତ୍ମକ ଶିକ୍ଷା କହୁଛୁ, ତାର ନିଶ୍ଚିତ ଭାବରେ ପଶ୍ଚାତ ଗତି ହେବ ବୋଲି ମୁଁ ଅନୁଭବ କରୁଛି, ଏବଂ ଦାବି କରିବି ଯେ ସେ କମ୍ପ୍ୟୁଟରକୁ ବର୍ତ୍ତମାନ ନ୍ୟୁ ନର୍ମାଲ ଯେହେତୁ, ଆପଣ ତାକୁ ପୁନର୍ବାର ନିଯୁକ୍ତି ଦିଅନ୍ତୁ, ଏବଂ ସେ ପ୍ରକ୍ରିୟାକୁ ବାଇ ହାର୍ଟ ହୃଦୟ ଭିତରୁ ତାକୁ ଚାଲୁ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ସରକାର। ସରକାରଙ୍କ ଅଦୂରଦର୍ଶୀ ନିଷ୍ପତ୍ତି, ଗୋଟିଏ ପଟେ ଶିକ୍ଷକ ଛଟେଇ କରିଥିବା ବେଳେ ସ୍କୁଲରେ କମ୍ପ୍ୟୁଟର ଗୁଡ଼ିକର ରକ୍ଷଣାବେକ୍ଷଣ ନକରି ନଷ୍ଟ ହେବାକୁ ଛାଡ଼ି ଦେଇଛନ୍ତି। ପ୍ରଶ୍ନ ଉଠୁଛି, 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେଇ ICT ଯୋଜନାକୁ କାର୍ଯ୍ୟକାରୀ କରିବେ କି ରାଜ୍ୟ ସରକାର? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ, ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।